जगन्नाथ हेलो गाइस केମିତି ଅଛନ୍ତି ଭଲ ଅଛନ୍ତି ମୁଁ ବି ଭଲରେ ଅଛି। ଆଜି ଆମର ଗୋଟେ ରାଜୁ ଭାଇ ଗୋଟେ ସ୍ପେଶାଲ ଖାଇବା ବନାଉଛନ୍ତି ପୋଟଳ କୁରୁମା। ଚାଖନ୍ତୁ ରାଜୁ ଭାଇଙ୍କର ହାତ ରନ୍ଧାଟା ବହୁତ ଟେଷ୍ଟ ମସ୍ତ ଲାଗେ। ବାଃ ଟିକେ ଦେଖିଦେବା ଆଜି କେତେ ଖାଇବାଟା କେତେ ଚୋଖା ହେବ ଆଉ କେତେ ଟେଷ୍ଟଫୁଲ୍ ହେଇଥିବ। ଚାଲ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। चलते ଏବେ ଯିବା ଟେଷ୍ଟ କରିବା କେମିତି ଲାଗୁଛି ରାଜୁ ଭାଇଙ୍କ ହାତ ରନ୍ଧା। ପକା ମସ୍ତ